ନିଯୁକ୍ତି ମେଳାରେ ଏମିତି କାଣ୍ଡ ହେଲା ଯେ ଗେଟ୍ ବନ୍ଦ କରିଦେଇ ପଳେଇଲେ ଭିତରକୁ। ଥିଲା ଦିଦିଙ୍କର ଆମର ନିଯୁକ୍ତି ମେଳା ଯିବାର ସେଥିପାଇଁ ମୋତେ ରାତିରେ 4ଟାରୁ ନ ଶୁଆଇ ଦେଇ ମୋତେ ଡାକି ତାଙ୍କ ଘର ଟିକେ ପଳେଇ ଯାଇଥିଲି। ତାପରେ ଆସି ଆମେ ବାହାରି ଯାଇଥିଲୁ ଯିବାର ନିଯୁକ୍ତି ମେଳା। ବାଟରେ ଗଲାବେଳେ ଠାକୁର ମେଳା ଟିକେ ମୁଣ୍ଡିଆ ମାରି ଦିଦି ଆମର ଚାଲିଲେ। ତାପରେ ଦିଦିଙ୍କୁ ପ୍ରବଳ ଖରା ହେଇଥିଲା। ଦିଦି କହିଲେ ନା ମୁଁ ଛତା ନ ନେଲେ ଯିବିନି କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ। ତ ଛତା ପାଣି ବୋତଲ କିଣିକି ଆମେ ଆସି ପହଞ୍ଚିଗଲୁ କଳିଙ୍ଗ ଷ୍ଟାଡ଼ିୟମ୍ଠି। ଆସି ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ପହଞ୍ଚିଲୁ ଭାଇ ଦିଦି ଆମର କୁଆଡ଼େ ଗାଏବେ। ଆରେ ଦିଦି ତ ପଛରେ ଆଉଥିଲେ କୁଆଡ଼େ ଗଲେ ନା ପୁରା ହଜିଗଲେ। ଏତେ ତ ଗହଳିରେ ଦିଦି କୁଆଡ଼େ ପଶିଗଲେ ଆଉ ସମସ୍ତେ ଦେଖିଲା ବେଳକୁ ଭାଇ ଗୋଟାଏ ଡ୍ରେସ୍ ମାନେ ପୁଣି ଖୋଜିବୁ କୁଆଡ଼େ ଭାଇ ଆମେ ଖୋଜୁଛୁ ଏଠି କୁଆଡ଼େ ଗଲେ ଦିଦି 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 ପଛରୁ ଆସି କହୁଥିଲେ ଆରେ ମୁଁ ବା ହେଇଟି ତମେ କ'ଣ ମୋତେ ଖୋଜି ପାଉନ ଆରେ ତମେ କୁଆଡ଼େ ପଳଉଛ ଆମେ ଖୋଜିକି ପାଉନୁ। ପହଞ୍ଚୁ ଦିଦି କହୁଛନ୍ତି ଏ ମୋର ଫଟୋ ଉଠା ସମସ୍ତେ ଏଠି ଫଟୋ ଉଠେଇଲେଣି। ଆରେ ଯାଉନ ତମର ଲେଟ୍ ହେଲାଣି ଭାଇ ଆସିଥିଲୁ 3:30ରେ ଯିବେ ବୋଲି ଭିତରକୁ ଏଠି 5:30 ହେଲାଣି ସେ ଭିତରକୁ ଯାଉନାହାନ୍ତି। ଏଠି କହୁଛନ୍ତି ରହମ ମୁଁ ଟିକେ ଫଟୋ ଉଠେଇ ଗୋଟାଏ ଥର ଆସି ଫଟୋ ଉଠେଇବି ନା ଆଉ ଚାକିରି ଏତେ କଷ୍ଟ କରୁଛି ଫଟୋ ଉଠେଇବିନି ଫଟୋ ଉଠଉ ଏଠି ଗେଟ୍ ବନ୍ଦ କରିଦେଲେ ଯା ମନେଇଥା। ତାପରେ ସମସ୍ତେ ରିକ୍ୱେଷ୍ଟ କରିଦେଲେ ଗେଟ୍ ମଧ୍ୟ ଖୋଲିଦେଲା ଦିଦିଙ୍କ ଭିତରକୁ ପଳେଇଥିଲେ। ଆମେ ତାପରେ ଲାଗିଲୁ କୋଉଠି ବସିବୁ ତାଙ୍କୁ ଅପେକ୍ଷା କରିବୁ ଭାଇ ଗଲାବେଳକୁ ବାହାରେ ଲୋକମାନେ ଏମିତି ଅପରିଷ୍କାର କରିଥିଲେ। ମୁଁ ମୋହନ ସାର୍ଙ୍କୁ ଏତିକି କହିବି ଟିକେ ଡଷ୍ଟବିନ୍ ବ୍ୟବସ୍ଥା ଟିକେ ବାହାର କରନ୍ତୁ। ଫାଇନାଲି ଆମର ନିଯୁକ୍ତି ମେଳା ମଧ୍ୟ ସଜିଥିଲା ଦିଦି ମଧ୍ୟ ଆସିଥିଲେ। ଆଉ ଦିଦି ଦେଖି ମୁଁ ଗୋଟାଏ ଜିନିଷ ଜାଣିଲି ଯଦି ତମେ ଗୋଟେ ଦୃଢ଼ ସଂକଳ୍ପ ନେଉଛ ତାହେଲେ ତମ ସଫଳତା ତମ ପାଦ ତଳେ ଥିବ। ରହୁଛି ଜୟ ଜଗନ୍ନାଥ।